ମୋଦିଙ୍କ ନାଁରେ ହେଲିକପ୍ଟର ବୁକ୍ ହବ, ସଚିବ ଯିବେ, ଏଇଟା କ'ଣ ଠିକ୍? ନା ମୁଁ ସେଟା କହିପାରିବିନି, ନା ମୁଁ କହିପାରିବିନି, ନା ମୁଁ କହିପାରିବିନି, ମୁଁ ଏହାର ସତ୍ୟସତ୍ୟ କ'ଣ ମୁଁ ଜାଣିନି। ପ୍ରକୃତରେ ଲୋକଙ୍କ ଗୁହାରି ଶୁଣିବା ପାଇଁ ଗୁମାସ୍ତା ଯାଉନଥିଲେ, ସେ ଯାଉଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ ସରକାରୀ ଅର୍ଥରେ ରାଜନୀତି କରିବା ପାଇଁ ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଗସ୍ତ ସମୟରେ ସିଏ ଟେଣ୍ଟ ମାରୁଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେତେବେଳେ ମଞ୍ଚକୁ ଯାଉଥିଲେ ମଞ୍ଚ ତଳେ ଛିଡ଼ା ହୋଇକରି ରହୁଥିଲେ। ମଞ୍ଚ ବାନ୍ଧିବା ଟେଣ୍ଟ ମାରିବା ତାଙ୍କର କାମ। ଲୋକଙ୍କ ଅର୍ଥରେ ସଚିବ ବୁଲୁଛନ୍ତି ହେଲିକପ୍ଟରରେ, ବିଜେଡି ବିଧାୟକଙ୍କ ପାଖରେ ଉତ୍ତର ନାହିଁ। ନା ମୁଁ କହିପାରିବିନି। ମନ୍ତ୍ରୀଙ୍କ ପାଇଁ ବୁକିଂ ହେଲିକପ୍ଟରରେ ସଚିବ ବୁଲୁଛନ୍ତି, ବିଜେଡି ବିଧାୟକଙ୍କ ପାଖରେ ଉତ୍ତର ନାହିଁ। ସଚିବଙ୍କ ପାଇଁ ଟେଣ୍ଟ କାହିଁକି ବାନ୍ଧୁଛନ୍ତି ବିଧାୟକ, ବିଜେଡି ବିଧାୟକଙ୍କ ପାଖରେ ଉତ୍ତର ନାହିଁ। ସଚିବଙ୍କ ଜିଲ୍ଲା ବୁଲାକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ, ଆଉ ସିଧାସଳଖ ଭାବେ ଶାସକ ଦଳର ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଗୁମାସ୍ତା ଜନଶୁଣାଣି ପାଇଁ ଜିଲ୍ଲା ବୁଲିନଥିଲେ, ବରଂ ସରକାରୀ ଅର୍ଥରେ ଶାସକ ବିଜେଡି ପାଇଁ ନିର୍ବାଚନୀ ପ୍ରଚାର କରୁଥିଲେ ବୋଲି ସଂକୀର୍ଣ୍ଣ ଅଭିଯୋଗ ଆଣିଛନ୍ତି ବିରୋଧୀ, ଆଉ ସଚିବଙ୍କ ଜିଲ୍ଲା ବୁଲା ଜନଶୁଣାଣିକୁ ନେଇ ପ୍ରଶ୍ନ ଉଠାଇଛି ବିରୋଧୀ ବିଜେପି ଏବଂ କଂଗ୍ରେସ। ଯଦି ଜଣେ ସଚିବଙ୍କ ଦ୍ୱାରା ଏତେ ସବୁ କାମ ହୋଇଯାଉଛି, ତେବେ ଏତେ ସଂଖ୍ୟାରେ କାହିଁକି ଅଫିସର ରାଜ୍ୟରେ ରହିବେ ବୋଲି ସରକାରଙ୍କୁ କଟାକ୍ଷ କରିଛନ୍ତି ବିରୋଧୀ। ଆଉ ଅଫିସର ଜଣଙ୍କ ଆଗରେ ବିଜେଡି ଦଳର ବିଧାୟକମାନେ ଅସହାୟ ବୋଲି କହିଛନ୍ତି ଉଭୟ ଦଳ, ଆଉ ସରକାରଙ୍କୁ ଟାଣିଛନ୍ତି କାଠଗଡ଼ାକୁ। ସିଏମ୍ଓ ମାନେ କ'ଣ ଜଣେ ବ୍ୟକ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରଦୀପ ମହାତର ନାଁରେ ହେଲିକପ୍ଟର ବୁକ୍ ହେଇଛି, ଆଉ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯାଉଛନ୍ତି, ଗୋଟିଏ ଭୋଜି ସଭାକୁ ଯାଉଛନ୍ତି, ଭୋଜି ଭୋଜି ଭୋଜିକୁ ଯାଉଛନ୍ତି ହେଲିକପ୍ଟରରେ ସରକାରୀ ଖର୍ଚ୍ଚରେ। ସେ ତାଙ୍କର ଖର୍ଚ୍ଚ ଓଡ଼ିଶାର ଜନତା କାହିଁ ଦେବେ? ତାପରେ ଆପଣ କଟକକୁ ଯାଇଛନ୍ତି ହେଲିକପ୍ଟର ତ ଯାଇଛନ୍ତି ଯାଇଛନ୍ତି, ତାପରେ ବାକି ଯେଉଁ ଜାଗାମାନଙ୍କରେ ସେ କହିଛନ୍ତି ସିଏମ୍ଓ, ସିଏମ୍ଓ ମାନେ କ'ଣ ଜଣେ ବ୍ୟକ୍ତି? ସିଏମ୍ଓ କହିଲେ ଗୋଟେ ଅଫିସର ସମୂହ, ଆଉ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଏମ୍ଏଲ୍ଏ ମାନଙ୍କୁ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ନେଲେ ନାହିଁ, ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ ପାଇଁ ଦରମା ନେଇକି ରହିବେ? ବିଧାନସଭାରେ ବି ପାଣ୍ଡିଆନ୍ଙ୍କୁ ବସେଇ ଦିଅ, ଆଉ 147 ଏମ୍ ଏଲ୍ ଏ ମାନଙ୍କୁ ଟିଏ ଡିଏ ବାକି ଦରମା ଦେଇକରି କ'ଣ ପାଇଁ ରଖିବା ବେକାରଟାକୁ? ଓଡ଼ିଶା ଜନତାଙ୍କର ଏଇ ଝାଳବୁହା ପଇସା, ଏଇଟା ତ 147 ଏମ୍ ଏଲ୍ ଏ ଦରକାର ନାହିଁ, ଗୋଟିଏ ପାଣ୍ଡିଆନ୍ ଏବଂ ଯେତେ IAS ଅଫିସର ଅଛନ୍ତି, OAS ଅଫିସର ଅଛନ୍ତି, IPS ଅଫିସର, ସମସ୍ତଙ୍କୁ ବାହାର କରିଦିଅ, ଗୋଟିଏ ଲୋକ ଦେଖିବ। ଏବଂ ଆହୁରି ଆଶ୍ଚର୍ଯ୍ୟ କଥା, କେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଦପ୍ତର କହୁଛି 5G ଯିବ, ପରବର୍ତ୍ତୀ ସମୟରେ ଅଡ଼ିଓ ରେକର୍ଡ଼ିଂ ବଜାଯାଉଛି ବରଗଡ଼ରେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋର ସେକ୍ରେଟେରୀକୁ ମୁଁ ପଠାଉଛି, ଗୃହରେ କହୁଛନ୍ତି CMO ଯାଉଛି, ତାହେଲେ କେଉଁଟା ସତ? ଇଏ ବିଭ୍ରାନ୍ତିକର ତଥ୍ୟ ମୁଖ୍ୟମନ୍ତ୍ରୀ କେମିତି ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀମାନଙ୍କୁ, ପ୍ରଶଂସା କରିଛନ୍ତି ବିଧାୟକମାନଙ୍କୁ, ସେମାନେ ଖୁସି ବୋଲିକରି, ତାହେଲେ କେଉଁ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଖୁସି? ମନ୍ତ୍ରୀମାନେ ତାଙ୍କର ବିଧାୟକମାନେ ଗାଡ଼ି ନେଇ ମହିଳାମାନଙ୍କୁ ଛାତ୍ରମାନଙ୍କୁ ବୋହିକରି ଆଣୁଥିଲେ 5G ସେକ୍ରେଟେରିଆକୁ, ଦରି ପକାଉଥିଲେ, ଟେଣ୍ଟ କାଢ଼ୁଥିଲେ, ଚୌକି ବୋହୁଥିଲେ, ତା'ମାନେ କ'ଣ ଗୁମାସ୍ତାର ଗୁମାସ୍ତା କାମ କରୁଥିଲେ ସେମାନେ? ଏଇଟାକୁ ଯଦି ମୁଖ୍ୟମନ୍ତ୍ରୀ ପ୍ରଶଂସା କଲେ, ତାହେଲେ ଗଣତନ୍ତ୍ର ରହିଲା କେଉଁଠି? ଲୋକଙ୍କ ଝାଳବୁହା ଅର୍ଥରେ ସଚିବ ଘିର୍ଘିର୍ ହୋଇ 30 ଜିଲ୍ଲା ବୁଲିଲେ, ସଚିବଙ୍କ ସଭାକୁ ଲୋକ ବୁହା ହୋଇ ଆସିଲେ, ବିଧାୟକମାନେ ଟେଣ୍ଟ ବାନ୍ଧିଲେ, ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଗାଡ଼ କାମ ଶାସକ ଦଳର ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନେ କରିଥିବାର ସଂକୀର୍ଣ୍ଣ ଅଭିଯୋଗ ଆଣିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ମୋହନ ମାଝି, ଆଉ ଶାସକ ଦଳକୁ କଟାକ୍ଷ କରି କହିଛନ୍ତି ଏ ସରକାରରେ ଜଣେ ସଚିବ କ'ଣ ସର୍ବସ୍ୱ? ଏ ସରକାରରେ ମାନ୍ୟବର ବିଧାୟକ ଯେଭଳି ଭାବରେ ସିଏ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର ଗସ୍ତ ସମୟରେ
ସିଏ ଟେଣ୍ଟ ମାରୁଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେତେବେଳେ ମଞ୍ଚକୁ ଯାଉଥିଲେ ମଞ୍ଚ ତଳେ ଛିଡ଼ା ହୋଇକରି ରହୁଥିଲେ। ମଞ୍ଚ ବାନ୍ଧିବା ଟେଣ୍ଟ ମାରିବା ତାଙ୍କର କାମ ଏବଂ କୀର୍ତ୍ତଦାସ ହିସାବରେ କାମ କରିବା ତାଙ୍କର ବହୁତ ଗର୍ବ ବୋଲି ଅନୁଭବ କରନ୍ତି। ଟେଣ୍ଟ ମାରି ମାରି ଯେତେବେଳେ ସେ ଥକି ପଡ଼ିଛନ୍ତି ନିଜେ ମେଣ୍ଟାଲ ହେଲ୍ଥ ବା ଶାରୀରିକ ଅସୁସ୍ଥତା ବଶତଃ ଏ କଥା କହିନାହାନ୍ତି ତ। ସଚିବଙ୍କ ଜିଲ୍ଲା ବୁଲା ଏବଂ ଜନଶୁଣାଣୀକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ଖୋଦ ଶାସକ ବିଜେଡି, ଆଉ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ମୁଖା ଜନତା ଦରବାର ଖୋଲିବା ପାଇଁ ବିରୋଧୀ ଯେଉଁ ପ୍ରୟାସ କରୁଛନ୍ତି ସେଥିରେ ସେମାନେ କେତେ ସଫଳ ହେଉଛନ୍ତି ଏହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।